ଦେଖନ୍ତୁ ଏଠି କେମିତି ଜେସିବିରେ ମାନେ ବୁହା ହେଉଛନ୍ତି ଲୋକମାନେ, ପୁରା ପାଣି ତ ମେନ୍ ରୋଡ଼ ପୁରା ଫୁଲ୍ ହେଇଯାଇଛି। ଆଉ ଏ ଟି କ୍ରସ୍ରୁ ଚନ୍ଦ୍ରା ଯିବା ରୋଡ଼ରେ ଦେଖ ପାଣିରେ ପୁରା ଭରି ଯାଇଛି। ଦେଖନ୍ତୁ କେମିତି ଜେସିବିରେ ହିଁ ଲୋକମାନଙ୍କୁ ଏପଟରୁ ସେପଟକୁ ନେଉଛନ୍ତି, ବହୁତ ବି ପ୍ରୋବ୍ଲେମ୍ ହେଉଛି, କେତେ ଭିଡ଼ ବି ଦେଖିପାରୁଥିବେ, ଯିବା ପାଇଁ ବି ବହୁତ ପ୍ରୋବ୍ଲେମ୍ ହେଉଛି।